नमो भगवते वासुदेवाय। ॐ शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविरध्यानगम्यं वन्दे विष्णु भवभयहरं सर्वलोकैकनाथं। नमस्कार। आज आमे ओडिया श्रीमद्भागवतर नवम स्कंधर तृतीय अध्याय पाठ करिबा। शुक उवाच एबेह शुण सावधाने मनुर वंशानुविधाने सर्जाति नामे मनुसूत शुण हो ताहार चरित स्वभावे ब्रह्मिष्ठ होइला अंगिरा यज्ञ दीक्षा देला सुकन्या नामे तार कन्या होइला रूपे अनुपमा से कन्या पितार संगते आनंदे पशिला बनस्ते कुमारी 5-7 संगे बने भ्रमई अतिरंगे से बने भृगुर नंदन तपस्वी नाम ताच्यवन से बने निश्चल आसने बसिला जोगर धारणे रहिला अनेक बरस होइला अस्थि चर्म शेष बल्लिक कीट तार देहे मुख ढांकिले मूर्तिकाए बल्लिक कूद प्राय दिशे केवल नयन प्रकाशे एमंते राजकन्या गला च्यवन निकटे मिलिला बल्लिक कूद मध्ये भिन्न दिशई मुनिंक नयन अद्भुत बेनी ज्योति चाहि सुकन्या मने विचारई एत सुंदर ज्योति दिशे तेजे तिमिर बने नासे एमंत मने परिमाणी कंटक वृक्षु कंटा आणी से बेनी ज्योति कला क्षत तक्षणे स्रविला रकत बल्लिक मध्ये शोणी बहे धारा दिशई मुनि देहे मुनिंकी अपराध कला शुण हे अभिमन्यु बळा तक्षणे राजार समेते अपरे थिले लोक जेते सर्वे होइले अपराधी होइला मूत्र द्वारा रुंधी सुकन्या संगे कन्या जेते थिले जे राजांक संगते केही न पारे मूत्र करी कांदंती मूत्र द्वारा धरी सर्वे करंती हाहाकार शुणी सर्जाति नृपवर सकळे पुछि दुख मन कन्या को बोलंती बचन तुजे बनस्ते भ्रमुथिलु काहिंकी अबा आचरिलु से कर्म बळेटी ए व्याधि रहिला मूत्र द्वार रुंधी एबे मरिबा एही क्षणी सुकन्या कहे ताहा शुणी भूतात बल्लिक उपरे ज्योति जुगल देखि खरे अद्भुत प्राये मुहि मणि कंटक वृक्षु कंटा आणी भेदिली से ज्योति अद्भुत तक्षणे स्रविला रकत ता शुणी नृप अति बेगे मिलिला बल्लिकर आगे संभ्रमे बेनिकर जोड़ी कहे बल्लिक तले पड़ी भोकिट बल्लिक तो देह रुधिर बहे किंपा कह मु तोर कली अपराध तो ज्योति कन्या कला भेद से कन्या स्वभावे चंचल सर्वे पाइलु प्रतिफल निरोध हेला मूत्र द्वारा रख शरण गली तोर एमंत राजा वाक्य शुणी च्यवन कहे खेद बाणी भो नृप भृगुर कुमर च्यवन ऋषि नाम मोर मुए अरण्ये तप करी चिंतई प्रभु नर हरि आसने बसिली निश्चल एमंत गला केत काल बल्लिक कीट मो शरीरे मांस रुधिर भक्षी खरे मृत्तिका मोहर उपरे मुखे आच्छादी निरंतरे देह भक्षिले स्वादु रसे केवल अस्थिर हे शेषे एमंत मुनि मुखु शुणी चरणे पड़ी नृपमणि धरिण मुनिंक चरण बोलई कर परित्राण एजे सुकन्या मोर दुलणी एहेउ तोहर घरणी सत्य वचन ए मोहर एथकु साक्षी दिवाकर एमंत राजा मुखु शुणी च्यवन कहे मंजुबाणी ए जेबे सत्य वाक्य तोर स्रभु सकल मूत्र द्वार शुणी से च्यवन वचन फिटिला मूत्र निरोधन सर्वे लभिले परित्राण एबे हो परीक्षित शुण मुनिंकी कन्या दान करी
ରାଜା ଚଳିଲା ନିଜ ପୁରୀ, ନିଜ ଜନଙ୍କ ସଙ୍ଗେ ମିଶି, ଚ୍ୟବନ ମହିମା ପ୍ରକାଶୀ। ସୁକନ୍ୟା ଚ୍ୟବନ ସମୀପେ, ଖଟଇ ମନ ଅନୁରୂପେ, ନିତ୍ୟ କଳ୍ପିତ ଭିକ୍ଷା ଆଣି, ଯେ ମିଳେ ଶାକ କନ୍ଦ ପାଣି। ଏମନ୍ତେ ଶୁଣ ନୃପବର, ବିଧାତା ବଳ ବଳିଆର, ଏମନ୍ତେ କେତେ କାଳ ଗଲା, ସୁକନ୍ୟା ରଜ ପ୍ରକାଶିଲା। ସେଦିନ ପ୍ରଭାତର କାଳେ, ଅଶ୍ୱିନୀ କୁମାରେ ମିଳିଲେ, ମୁନିଙ୍କି ନମସ୍କାର କରି, ବସିଲେ ଆସନ ଆବୋରି। ଚ୍ୟବନ ଉଠି ମନ ତୋଷେ, ଅଶ୍ୱିନୀ କୁମାରଙ୍କ ପାଶେ, ପଦାର୍ଘ୍ୟେ ଚରଣ ପୂଜିଲେ, ଅନେକ ସ୍ତୁତି ବାକ୍ୟ କଲେ। ବୋଲନ୍ତି ବିଶ୍ୱାସ କରାଇ, ଦେବଙ୍କ ଦୈବ୍ୟ ତୁମ୍ଭେ ଦୁଇ, ଯେ ତୁମ୍ଭ ନାମ ଉଚ୍ଚାରନ୍ତି, ରୋଗ ପ୍ରବନ୍ଧୁ ସେ ତରନ୍ତି। ଦେଖ ଏ ମୋହର ଶରୀର, ଜରା ଅବସ୍ଥା ଜର, ସର୍ଜାତି କନ୍ୟା ମତେ ଦେଲା, ଭାବ ଅଭାବ ନ ଜାଣିଲା। ଦେଖ ଏ କନ୍ୟା ପତିବ୍ରତା, ଏହାକୁ ହୁଅ ବରଦାତା। ଏ ବୃଦ୍ଧ ଦୁଃଖ ମୋର ହର, ଯୁବା ବୟସ ମତେ କର। ମୁଁ ପୁଣି ତୁମ୍ଭ ଉପକାରେ, କରିବି ଯଥାର୍ଥ ବେଭାରେ। ତୁମ୍ଭେ ଯେ ଦେବ ବୈଦ୍ୟ ଦୋଷେ, ଯଜ୍ଞ ନ ଲୋଭ ସୋମ ଅଂଶେ। ଏବେ ମୁଁ ତୁମ୍ଭଙ୍କୁ ବରିବି, ଆନନ୍ଦେ ଯଜ୍ଞ ଭାଗ ଦେବି। ଇନ୍ଦ୍ର କି କରିବ ମୋହର, ଯୁବା ଶରୀର ମତେ କର। ଏମନ୍ତ ମୁନି ମୁଖ ଶୁଣି, ଅଶ୍ୱିନୀ ସୁତେ ମନେ ଗୁଣି। ବୋଲନ୍ତି ମୁନି ମୁଖ ଚାହିଁ, ଏକଥା ଅନ୍ୟଥା ନୁହଇ। ଅମ୍ବର ସଙ୍ଗେ ସିଦ୍ଧ ହ୍ରଦେ, ସ୍ନାହାନ କର ଅପ୍ରମାଦେ। ହୋଇବ କନ୍ଦର୍ପ ଶରୀର, ପ୍ରତ୍ୟକ୍ଷ ଦେଖ ମନ୍ତ୍ର ବଳ। ତା ଶୁଣି ଚ୍ୟବନ ଆନନ୍ଦେ, ବେଗେ ପଶିଲେ ସିଦ୍ଧ ହ୍ରଦେ। ତିନିହେଁ ହସ୍ତେ ହସ୍ତ ଧରି, ଜଳେ ବୁଡ଼ିଲେ ବୋଲି ହରି। ତକ୍ଷଣେ ଏକ ରୂପ ହୋଇ, ଉଠିଲେ କନ୍ୟା ମୁଖ ଚାହିଁ। କିଏ ବା ଦେବା ପଟାନ୍ତର, ରୂପେ ମୋହିଲେ ସୁର ନର। ସେ କନ୍ୟା ତୀରେ ଚାହିଁଥିଲ, ନିଜ ସ୍ୱାମୀ କି ନ ଚିହ୍ନିଲା। ବିକଳେ ହୋଇ ଛନ ଛନ, ଚାହିଁଣ ତାହାଙ୍କ ବଦନ। କର ଅଞ୍ଜଳି ଶିରେ ଦେଇ, ବୋଲଇ ମତେ କର ତ୍ରାହି। ମୁଁ ଯେବେ ସତ୍ୟ ପତିବ୍ରତା, ନିକଟେ ଦିଅ ମୋର ଭର୍ତ୍ତା। ଅଶ୍ୱିନୀ ସୁତେ ତାହା ଶୁଣି, ସ୍ୱାମୀକି ଦେଲେ ତାର ଆଣି। ଋଷିଙ୍କି ନମସ୍କାର ହୋଇ, ସ୍ୱର୍ଗେ ଚଳିଲେ ବେନି ଭାଇ। ଶୁଣହୋ ପରୀକ୍ଷିତ ଏବେ, ସର୍ଜାତି ଯଜ୍ଞର ଆରମ୍ଭେ। ଚ୍ୟବନ ଆଶ୍ରମେ ମିଳିଲା, ନୟନେ ଅଦ୍ଭୁତ ଦେଖିଲା। ନିଜର କନ୍ୟାର ପାଶେ ବସି, ପୁରୁଷେ ଦିଶେ ତେଜ ରାଶି। ସୁକନ୍ୟା ଆସି ପିତା ପାଦେ, ସ୍ୱଭାବେ ନମିଲା ଆନନ୍ଦେ। ତାହାକୁ କଲ୍ୟାଣ ନ କରି, କନ୍ୟାକୁ ବୋଲେ କୋପ କରି। ଅଦ୍ଭୁତ କର୍ମ ଏ ତୋହର, ଅତ୍ୟନ୍ତ ବୃଦ୍ଧ ତୋର ବର। ତା ଚରଣରେ ତୁ ସେବା ଛାଡ଼ି, ଯୁବା ପୁରୁଷେ ଲୋଭ ବଢ଼ି। କେମନ୍ତେ ଟଳିଲା ତୋ ମତି, ସଂସାରେ ଯେ ସନେ ଅସତି। କୁଳ ଦୂଷଣ କର୍ମ କରୁ, ବୃଦ୍ଧ ସ୍ୱାମୀକି ଉଫକିଲୁ। ଯାର ପୁରୁଷେ କଲୁ ମତି, ଏ ବଡ଼ ତୋହର ଅନୀତି। ଉଭୟ କୁଳ କଲୁ ନାଶ, ପର ପୁରୁଷେ ତୋ ବିଶ୍ୱାସ। ଏ କର୍ମେ ପିତା ପତି ବଂଶ, ନରକେ କରାଇଲୁ ବାସ। ଏମନ୍ତ ପିତା ବାକ୍ୟ ଶୁଣି, ହସି ବୋଲଇ ତା ଦୁଲଣୀ। ଭୋତାତ ଭ୍ରାନ୍ତି ତୁ ନ କର, ଏହିଟି ମୋର ନିଜ ବର। ଏମନ୍ତ ପିତାର ଅଗ୍ରତେ, ସର୍ବ କହିଲା ଆଦି ଅନ୍ତେ। ଯେମନ୍ତେ ସ୍ୱର୍ଗ ବୈଦ୍ୟ ଆସି, ସୁନ୍ଦର କଲେ ଜଳେ ପଶି। ବୃଦ୍ଧକୁ ଯୁବା ରୂପ କଲେ, ରଥ ଆରୋହୀ ସ୍ୱର୍ଗେ ଗଲେ। ଏମନ୍ତେ ପୁତ୍ରୀ ବାକ୍ୟ ଶୁଣି, ଅତି ଆନନ୍ଦ ନୃପମଣି। ତକ୍ଷଣେ ଦୁହିତା ବଚନ, ଅଦ୍ଭୁତ ଶୁଣି ସେ ରାଜନ। ଅତି ଆନନ୍ଦେ ମୋଦ ଭରି, ନିଜ ଦୁହିତା କୋଳ କରି। ତକ୍ଷଣେ ନିଜ ପୁରେ ଗଲା, ଶୁଣ ହେ ଅଭିମନ୍ୟୁ ବଳା। ନିଜ ଭୁବନେ ନୃପମଣି, ଚ୍ୟବନ ମୁନି ଗୃହେ ଆଣି। ଆଗମ ନିଗମ ଉକତେ, ଯଜ୍ଞ ସେ କଲା ବିଧି ମତେ। ଚ୍ୟବନ ବାକ୍ୟେ ଯଜ୍ଞ ଘରେ, ମିଳିଲେ ଅଶ୍ୱିନୀ କୁମାରେ। ତାହାଙ୍କୁ ସୋମ ଦେବା ବେଳେ, ଇନ୍ଦ୍ର ମିଳିଲା ଯଜ୍ଞଶାଳେ। ବଜ୍ର ଉଞ୍ଚାଇ କୋପ ଭରେ, ନିଷେଧ କଲା ମନ୍ତ୍ର ସ୍ୱରେ। ତା ଦେଖି ଚ୍ୟବନ ଉଠିଲେ, ଇନ୍ଦ୍ରର ବଜ୍ରକୁ ସ୍ତମ୍ଭିଲେ। ମାରି ନ ପାରି ବଜ୍ର କୋପେ, ଇନ୍ଦ୍ର ଶରୀର ଭୟ କମ୍ପେ। ବୋଲଇ ମୁନି ମୁଖ ଚାହିଁ, ଏକଥା ଉଚିତ ନୁହଇ।
ଯଜ୍ଞେ ଏହାଙ୍କ ଭାଗ ନାହିଁ, ଆହୁତି ଦିଅ କାହିଁ ପାଇଁ। ଚ୍ୟବନ ବୋଲେ ଇନ୍ଦ୍ର ଚାହିଁ, ସତ୍ୟ ଯେ କରିଅଛି ମୁହିଁ। ଏ ଯହୁଁ ଯୁବା କଲେ ମତେ, ଆହୁତି ଦେବି ଯଜ୍ଞ ଅନ୍ତେ। ଯଜ୍ଞରେ ଶେଷ ଭାଗ ପାଇ, ସନ୍ତୋଷ ହେବେ ବେନି ଭାଇ। ବ୍ୟାଧି ନାଶିବେ ଯଜମାନେ, ଏମନ୍ତେ ଚ୍ୟବନ ବଚନେ। ତୋଷ ହୋଇଲେ ସୁରନାଥ, ମୁନି ଛାଡ଼ିଲେ ତାର ହସ୍ତ। ସେଦିନୁ ସର୍ବ ଦେବେ ଯଜ୍ଞେ, ତାଙ୍କୁ ସ୍ଥାପିଲେ ହବିର୍ଭାଗେ। ଶେଷେ ଯେ ସୋମ ଭାଗ ପାନ୍ତି, ଏବେ ହୋ ଶୁଣ ନରପତି। ଏମନ୍ତେ ଯଜ୍ଞ କର୍ମ ଫଳେ, ପୁତ୍ରେ ଜନ୍ମିଲେ ରାଜା କୁଳେ। ଅତି ସୁନ୍ଦର ଅନୁପମ, ଶୁଣ ହେ ତାହାଙ୍କର ନାମ। ଉତ୍ତାନ ବରହି ଆନର୍ତ୍ତ, ତୃତୀୟେ ଭୂରିସେନ ଜାତ। ସର୍ଯାତି ପୁତ୍ରେ ମହାତେଜେ, ପ୍ରଜା ପାଳିଲେ ଶୁଭେ ରାଜେ। ଆନର୍ତ୍ତ ନାମେ ମଧ୍ୟସୂତ, ଶୁଣ ହେ ତାହାଙ୍କ ଚରିତ। ସେ ନିତ୍ୟେ ହରି ସେବା କରେ, ସେ ପୁଣ୍ୟେ ତା ପତ୍ନୀ ଉଦରେ। ରେବତ ନାମେ ପୁତ୍ର ଜାତ, ହୋଇଲା ଅତି ବଳବନ୍ତ। ସମୁଦ୍ର ମଧ୍ୟେ ପୁର କଲା, ତା ନାମ କୁଶସ୍ଥଳୀ ଦେଲା। ସେ ରାଜ୍ୟେ ବସି ଦିନା କେତେ, ଭୋଗ ଭୁଞ୍ଜିଲା ନାନା ମତେ। ନିତ୍ୟେ ସେ ବିଷ୍ଣୁଙ୍କୁ ସେବଇ, ତାହାର ଶତ୍ରୁ ନାହିଁ କେହି। ତାହାର ସତେ ପୁତ୍ର ଜାତ, ତାହାଙ୍କ ମଧ୍ୟେ ଜ୍ୟେଷ୍ଠ ଭ୍ରାତ। କକୁଦି ନାମ ତାର ହୋଏ, ଇନ୍ଦ୍ର କମ୍ପଇ ଯାର ଭଏ। ରେବତୀ ନାମେ କନ୍ୟା ତାର, ସୁନ୍ଦରେ ନାହିଁ ପଟାନ୍ତର। ସେ କନ୍ୟା ଘେନି ଅତି ଦୁଃଖେ, ଦିନେ ମିଳିଲେ ବ୍ରହ୍ମଲୋକେ। ଭୂମିରେ ନୃପତି କୁମର, ଯେତେ ମିଳିଲେ ତାକୁ ବର। ତାଙ୍କୁ ନ ଦେଲା କୁଳ ଶ୍ରେଷ୍ଠେ, ମିଳିଲା ବ୍ରହ୍ମାଙ୍କ ନିକଟେ। ସେ ବ୍ରହ୍ମା ଘେନି ମହାଜନ, କରଇ ବିଷ୍ଣୁର କୀର୍ତ୍ତନ। କ୍ଷଣେ ରହିଲେ ତାକୁ ଦେଖି, ସେ ଧାତା କୀର୍ତ୍ତନ ଉପେକ୍ଷି। ତକ୍ଷଣେ ଚାହିଁ ତା ବଦନ, ବୋଲନ୍ତି ମଧୁର ବଚନ। କିମ୍ପା ଅଇଲୁ ବ୍ରହ୍ମଲୋକେ, ଏ କନ୍ୟା ଘେନି ମନ ଦୁଃଖେ। ବ୍ରହ୍ମା ବଚନେ ଦଣ୍ଡଧାରୀ, ଚରଣେ ନମସ୍କାର କରି। ବୋଲଇ ଅତି ଦୁଃଖ ଭରେ, ଏ କନ୍ୟା ଦେବି କେଉଁ ବରେ। ଏ କଥା ରାଜା ମୁଖୁ ଶୁଣି, ହସି ବୋଲନ୍ତି କୁଶପାଣି। ଅଦ୍ଭୁତ କଥା ଏ ତୋହର, ଭୂମିରେ ନ ବରିଲୁ ବର। ଯା କଥା ଅଇଲୁ ତୁ କହି, ଭୂମିରେ ତାଙ୍କ ବଂଶ ନାହିଁ। ବ୍ରହ୍ମାଣ୍ଡ ମଧ୍ୟେ କାଳ ବଳେ, ଅନେକ ଯୁଗ ବହିଗଲେ। ତୋ ପୁତ୍ର ନାତି ଯେତେ ଥିଲେ, କାଳର ବଳେ ନାଶ ଗଲେ। ତୋ ଗୋତ୍ର ନାହିଁ ରବି ତଳେ, ଶୁଣ ହେ ଯେତେ ଯୁଗ ଗଲେ। ପ୍ରଚଣ୍ଡ କାଳ ଲୀଳା ବଳେ, ବିଷ୍ଣୁ ବିହରେ ରବି ତଳେ। ଶପଥ ବିଂଶ ଚତୁର୍ଯୁଗ, ଭୂମିରେ କାଳ କଲା ଭୋଗ। ଅଧିକ 3 ଯୁଗ ଗଲା, କଳିର ଆଗମନ ହେଲା। ଦ୍ୱାପର ଯୁଗ ଅବସାନ, ଏବେ ତୁ ଶୁଣ ମୋ ବଚନ। ଭାରା ନିବାରଣ ନିମନ୍ତେ, ବିଷ୍ଣୁ ଜନ୍ମିଲେ ଏ ଜଗତେ। ଦେବକୀ ଗର୍ଭେ ଦେହ ବହି, ନୀଳ ଧବଳ ରୂପ ହୋଇ। ଅନନ୍ତ ବଳଭଦ୍ର ରୂପେ, ଜନ୍ମ ଲଭିଲେ ମୋହ କଳ୍ପେ। ଏ କନ୍ୟା ରତ୍ନ ତାଙ୍କୁ ଦେଇ, ଭବସାଗରୁ ତର ତୁହି। ଏମନ୍ତ ବ୍ରହ୍ମା ମୁଖୁ ଶୁଣି, ଆନନ୍ଦ ମନେ ନୃପମଣି। ତକ୍ଷଣେ ନିଜ ପୁରେ ଗଲା, ଶୁଣ ହୋ ଗୋବିନ୍ଦର ଲୀଳା। ତାହାର ଯେତେ ଭାଇ ଥିଲେ, ଯକ୍ଷଙ୍କ ଭୟେ ପଳାଇଲେ। ସେ କନ୍ୟା ବଳଭଦ୍ରେ ଦେଇ, ଆନନ୍ଦେ କୃତକୃତ୍ୟ ହୋଇ। ତପକରଣେ ଶୁଦ୍ଧ ମନେ, ମିଳିଲା ବଦରିକାଶ୍ରମେ। ଯାହା ବୋଇଲେ ନର ହରି, ଭାଷା ପ୍ରବନ୍ଧେ ଗୀତ କରି। ସୁଜନେ ଏଣେ ମତି କର, ତରିବ ସଂସାର ସାଗର। ଅନ୍ତେ ପାଇବ ଚକ୍ରଧର, ଏଣେ ବିଶ୍ୱାସ ନିତ୍ୟେ କର। ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ନବମ ସ୍କନ୍ଧେ ତୃତୀୟୋଧ୍ୟାୟः। ଓಂ ନମୋ ଭଗବତେ ବାସୁଦେବାୟ।